con el blanco oría golpo. ଗୋଟିଏ ଜଙ୍ଗଲରେ ଅନେକ ହରିଣ ରହୁଥିଲେ। ସେମାନେ ସର୍ବଦା ଦଳ ଦଳ ହୋଇ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଥିଲେ। ଦିନକର କଥା, ସମସ୍ତ ହରିଣ ଦଳ ଦଳ ହୋଇ ଖାଦ୍ୟ ସଂଗ୍ରହ କରୁଥିବା ବେଳେ ଗୋଟିଏ ହରିଣ ହଠାତ୍ କୌଣସି କାରଣବଶତଃ ଦଳରୁ ଅଲଗା ହୋଇ ରାସ୍ତା ଭଟକି ଯାଇ ଅନ୍ୟ ଜଙ୍ଗଲ ଆଡ଼େ ଚାଲିଗଲା। ସେ ତାର ପୂର୍ବ ଜଙ୍ଗଲର ବାଟ ଖୋଜି ଖୋଜି ଆଉ ପାଉନଥାଏ। ଏମିତି ଭାବରେ ବହୁ ସମୟ ଧରି ସେ ଜଙ୍ଗଲର ଚାରିଆଡ଼େ ବୁଲିଲା, କିନ୍ତୁ ପୂର୍ବ ଜଙ୍ଗଲର ରାସ୍ତା ତାକୁ ମିଳିଲାନି। ଏମିତି ଯାଉ ଯାଉ ସେହି ଜଙ୍ଗଲର ଗୋଟିଏ ଧଳା ହରିଣ ସହିତ ତା'ର ଭେଟ ହେଲା। ଧଳା ହରିଣ ତାକୁ କହିଲା, ତମେ ତ ଏଇ ଜଙ୍ଗଲର ନୁହେଁ, ତମକୁ ତ ମୁଁ ଆଗରୁ କେବେ ଏଇଠି ଦେଖିନି, କେମିତି ଆସିଲ ଏଠାକୁ? ଧଳା ହରିଣର କଥା ଶୁଣି ମାଠିଆ ହରିଣ କହିଲା, ହଁ ଭାଇ, ମୁଁ ଭୁଲରେ ଆମ ଜଙ୍ଗଲର ରାସ୍ତା ଭୁଲି ଯାଇଛି, ଆଉ ଜଙ୍ଗଲ ରାସ୍ତା ଖୋଜୁ ଖୋଜୁ ଏପଟେ ସେପଟେ ବୁଲୁଛି। ପୁଣି ଧଳା ହରିଣ କହିଲା, ତାହେଲେ ଭାଇ ତମେ ଏହି ଜଙ୍ଗଲକୁ ଆସି ବହୁତ ବଡ଼ ଭୁଲ କରିଛ, କାହିଁକିନା ଏହି ଜଙ୍ଗଲରେ ବହୁତ ଭୟଙ୍କର ଜୀବମାନେ ରୁହନ୍ତି, ଯେଉଁମାନେ କି ମାରିକି ସବୁ ରକ୍ତ ଦେହରେ ଶୋଷି ନିଅନ୍ତି, ତେଣୁକରି ସେମାନଙ୍କ ନଜରକୁ ଆସିବା ଆଗରୁ ତମେ ଏଠାରୁ ଚାଲିଯାଅ। ଏଭଳି କହିବା ପରେ ଧଳା ହରିଣଟି ସାଙ୍ଗେ ସାଙ୍ଗେ ସେଠୁ ଚାଲିଗଲା। ତାପରେ ସେହି ହରିଣଟି ଧଳା ହରିଣର କଥାକୁ ଖାତିର ନ କରି ସେ ମନେ ମନେ ଭାବିଲା, ଆରେ ବା, ଏଇ ଜଙ୍ଗଲଟା ତ ବହୁତ ସୁନ୍ଦର ହେଇଛି, ମୁଁ ପ୍ରଥମେ ଏହି ଜଙ୍ଗଲକୁ ଚାରିପଟେ ବୁଲିଦିଏ, ତାପରେ ମୁଁ ନିଜ ଜଙ୍ଗଲକୁ ଚାଲିଯିବି। ଏଭଳି ମନେ ମନେ ଭାବି ସେହି ହରିଣଟି ଯାଉଥାଏ। ହଠାତ୍ ତା ଆଗକୁ ମହାବଳ ବାଘ ଛକି ପଡ଼େ। ବାଘକୁ ଦେଖି ହରିଣଟି ସାଙ୍ଗେ ସାଙ୍ଗେ ପଛଘୁଞ୍ଚା ଦେଇ ସେଠାରୁ ନିଜର ଜଙ୍ଗଲ ଆଡ଼କୁ ଦୌଡ଼ି ପଳେଇଲା। ହରିଣ ପଛେ ପଛେ ମଧ୍ୟ ମହାବଳ ବାଘଟି ହରିଣକୁ ଗୋଡ଼େଇ ଗୋଡ଼େଇ ତା ପଛରେ ଯାଉଥାଏ। ବହୁତ ସମୟ ଧରି ଦୌଡ଼ିବା ପରେ ହରିଣଟି ଶେଷରେ ତା ଜଙ୍ଗଲ ପାଖକୁ ପହଞ୍ଚିଗଲା। ତାପରେ ସେହି ଜଙ୍ଗଲରେ ଏତେ ଗୁଡ଼ାଏ ହରିଣକୁ ଦେଖି ବାଘଟି ମନେ ମନେ ଭାବିଲା, ଆରେ ଏତେ ଗୁଡ଼ାଏ ହରିଣ, ମୁଁ ଯଦି ଏହି ଜଙ୍ଗଲରେ ରୁହେ ତାହେଲେ ଶିକାର କରିବା ପାଇଁ ମୋତେ ଅଧିକ ପରିଶ୍ରମ କରିବାକୁ ପଡ଼ିବନି, ଅତି ସହଜରେ ମୋତେ ହରିଣ ମିଳିଯିବ, ତେଣୁ ଆଜିକୁ ଏହି ଜଙ୍ଗଲରେ ମୁଁ ରହିବି। ଏଭଳି ଭାବି ବାଘଟି ସେହି ଜଙ୍ଗଲରେ ରହିବାକୁ ଆରମ୍ଭ କଲା ଏବଂ ପ୍ରତ୍ୟେକ ଦିନ ହରିଣମାନଙ୍କୁ ମାରି ମାରି ଖାଉଥାଏ। ଏମିତି କିଛି ଦିନ ଯିବା ପରେ ଅନ୍ୟ ହରିଣମାନେ ଏପଟେ ବାଘର ଭୟରେ ବହୁତ ଚିନ୍ତାରେ ପଡ଼ିଲେ ଏବଂ ବାଘକୁ ପାନେ ଦେବା ପାଇଁ ସେମାନେ ଗୋଟିଏ ସଭା ଡକେଇଲେ। ସେହି ସଭାରେ ସବୁ ହରିଣ ଯୋଗ ଦେଇଥାନ୍ତି। ସେହି ସଭାରେ ସମସ୍ତ ହରିଣ ବାଘକୁ କିଭଳି ଭାବରେ ସେହି ଜଙ୍ଗଲରୁ ବାହାର କରିବେ ତାହା ଉପରେ ନେଇ ଆଲୋଚନା କଲେ। ଆଲୋଚନା କରୁ କରୁ ଗୋଟେ ହରିଣ କହିଲା, ଆମେ ନ ଖାଇ ନ ପିଇ 21 ଦିନ ପର୍ଯ୍ୟନ୍ତ ରହିପାରିବା, କିନ୍ତୁ ମୁଁ ଶୁଣିଛି ବାଘ 15 ଦିନରୁ ଅଧିକା ଦିନ କେବେ ନ ଖାଇ ନ ପିଇ ରହିପାରିବନି, ତେଣୁ ଆମେ ଯଦି କୌଣସି ଝାଡ଼ିରେ ଲୁଚିଯାଉ ତାହେଲେ ବାଘଟି 15 ଦିନ ଖାଇବାକୁ ନ ପାଇ ଏ ଜଙ୍ଗଲ ଛାଡ଼ି ଚାଲିଯିବ। ସେହି ହରିଣର କଥା ଶୁଣି ସମସ୍ତ ହରିଣ ତା କଥାରେ ଏକମତ ହେଲେ ଏବଂ ସେମାନେ ନିଷ୍ପତ୍ତି ନେଲେ ଯେ 15 ଦିନ ପାଇଁ ଗୋଟିଏ ଝାଡ଼ି ପଛରେ ଲୁଚିଯିବେ। ତାପରେ ସେମାନେ ଝାଡ଼ିରେ ଲୁଚିବା ପାଇଁ ଚାଲିଗଲେ। ଜଙ୍ଗଲର ସମସ୍ତ ହରିଣ
ଝାଡ଼ି ପଛପଟେ ଲୁଚିଯିବା ପରେ ବିଚରା ବାଘ 15 ଦିନ ପର୍ଯ୍ୟନ୍ତ କୌଣସି ଗୋଟେ ବି ଶିକାର ନ ପାଇ ଭକରେ ଉବୁଟୁବୁ ହେଲା। ତାପରେ ସେ ମନେ ମନେ ଭାବିଲା, ଏହି ଜଙ୍ଗଲରେ ବୋଧେ ଆଉ କୌଣସି ହରିଣ କିମ୍ବା ଶିକାର ନାହାନ୍ତି, ତେଣୁକରି ମୁଁ ଯାଏ ମୋ ପୂର୍ବ ଜଙ୍ଗଲକୁ। ଏଭଳି ଭାବି ବାଘଟି ପୁଣି ଥରେ ତା ଜଙ୍ଗଲକୁ ସେ ଫେରିଗଲା। ବାଘ ସେହି ଜଙ୍ଗଲରୁ ଚାଲିଯିବା ପରେ ହରିଣମାନେ ପୁଣି ଥରେ ବାହାରକୁ ଆସି ସେହି ଜଙ୍ଗଲରେ ନୂତନ ଜୀବନ ଆରମ୍ଭ କରିବାକୁ ଲାଗିଲେ। ଦେଖିଲା ତ ସାଙ୍ଗମାନେ କିଭଳି ଭାବରେ ସମସ୍ତ ହରିଣ ମିଶି ବାଘକୁ ବଳରେ ନ ହରେଇ ନିଜର ବୁଦ୍ଧିବଳ ମାଧ୍ୟମରେ ବାଘକୁ ସେହି ଜଙ୍ଗଲରୁ ଯିବା ପାଇଁ ବାଧ୍ୟ କରିଲେ। ସାଙ୍ଗମାନେ, ଏହି ଗପରୁ ତମେ କ'ଣ ଶିଖିବାକୁ ପାଇଲ ନା? ଶତ୍ରୁ ଯେତେ ବି ବଳଶାଳୀ ହେଇଥାଉ ନା କାହିଁକି, ଆମେ ଯଦି ଠିକ୍ ସମୟରେ ଆମର ଉପଯୁକ୍ତ ବୁଦ୍ଧିବଳକୁ ପ୍ରୟୋଗ କରିବା ତାହେଲେ ଆମର ଜୟ ସୁନିଶ୍ଚିତ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼୍ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ତମ ପାଖକୁ ପହଞ୍ଚିପାରେ।